କାହାର ବୋଉ ତମେ? ହଁ ଆମ ଘର ହଁ। ଆଉ ତମ ବର ନାଁ କଣ? ଆମ ବୋଉ ନା ଦିବ୍ୟାଙ୍ଗ ଖୁଣ୍ଟିଆ। ତମ ବର ନାଁ ଦିବ୍ୟାଂଶ। ଆଉ ତମ ବାପା ନା? ଆମ ବାପା ନା ପାପୁ। ହଁ। ତମ ମାମା ନା? ମାମା ନା କଣ୍ଢେଇ। ହଁ। ତମେ କୋଉଠି ବାହା ହେଇଛ? ସେଇଠି ବାହା ହେଇଛ? ହଁ। ଆଉ ତମ ଶାଶୁଘର ସବୁ ଭଲ ନା? ଆଉ ତମ ଶାଶୁ ନା କଣ? ହଁ। ଆଉ ଶ୍ୱଶୁର ନା? ଖୁଣ୍ଟିଆ ଘର।